ସରକାର ବି ଚେଞ୍ଜ ହେଲେ ଆଜି ପର୍ଯ୍ୟନ୍ତ ମତେ ନ୍ୟାୟ ବି ମିଳିପାରିଲାନି। 4 ବର୍ଷ ପୁରିକି 5 ବର୍ଷ ଚାଲିଲା ମୋ ନ୍ୟାୟିକ ବ୍ୟବସ୍ଥା ସବୁଆଡେ ଦ୍ୱାରସ୍ଥ ହେଲା ପରେ ବି ଆଜି ପର୍ଯ୍ୟନ୍ତ ଫଳ ଶୁନ ମୋ ପିଲାର ଅସ୍ତିତ୍ୱ କ'ଣ ଆଜି ପର୍ଯ୍ୟନ୍ତ ମୁଁ ଜାଣିପାରିଲିନି। ମୋ ପିଲା କୋଉଠି ଅଛି, କୋଉ ପରିସ୍ଥିତିରେ ଅଛି? ଆଜିକା ଡେଟ୍ରେ ମୋ ପିଲା ଅପହରଣ ହେଇଥିଲା, ତ କୋଉଠି ଥିବ, କୋଉ ପରିସ୍ଥିତିରେ ଥିବ? ମୁଁ ଗୋଟେ ମା ହେଇକି ଏତେ ସଂଘର୍ଷ କଲା ପରେ ବି ମୋ କଥା ଆଜି ପର୍ଯ୍ୟନ୍ତ କେହି ଶୁଣୁନାହାନ୍ତି କି ମୋ ପିଲାକୁ ଖୋଜି ଆଣିକି ଦବା ପାଇଁ ଚେଷ୍ଟା ବି କରୁନାହାନ୍ତି। ଆଜ୍ଞା, ଆଶା ଭରସା ଅଛି କିନ୍ତୁ ତାଙ୍କ ହାତରେ ଅଛି ଯେ ମତେ ସେ କଣ ସହଯୋଗ କରୁଛନ୍ତି ସେଟା ଓଡ଼ିଶାବାସୀ ଭଲ ଭାବରେ ଦେଖିବେ। ଘଟଣା ହେଉଛି 9/8/2020 ଗାଁ ଦାଣ୍ଡରେ ଖେଳୁଥିବା ବେଳେ 2 ବର୍ଷର ଶିଶୁକନ୍ୟା ପିହୁ ଅପହରଣ ହେଇଥିଲା ଯାଜପୁର ବିଞ୍ଝାରପୁର ମଧୁସୂଦନପୁର ଗ୍ରାମର। ତ ଏ ଘଟଣାକୁ ନେଇକରି ପିହୁର ମା ମୋନାଲିସା ନାୟକ ସେହିଦିନ ସନ୍ଧ୍ୟାରେ ଏଫଆଇଆର ଦେଇଥିଲେ। ତ ଦୀର୍ଘ 5 ଦିନ ଲେଟ୍ ପରେ କାହିଁକି ବିଞ୍ଝାରପୁର ଥାନା କେସ୍ ସିଟି ରୁଜୁ କଲା, ଏବଂ ସେ ଯୋଉ ରୁଜୁ କଲା ସେତେବେଳର ଆଇଓ ଯିଏ ସିଏ ବି ଛୁଟିରେ ରହିଲେ, ତାହେଲେ ତଦନ୍ତ ହେଲା କ'ଣ? ଗୋଟା ଅପହରଣ ମାମଲାରେ ତଦନ୍ତଟା ହେଲା କ'ଣ? ସେତେବେଳେ ବିଜୁ ଜନତା ଦଳ ସରକାର ଏଠି ଘଣ୍ଟ ଘୋଡ଼େଇକିରି ପୋଲିସ ବିଭାଗକୁ ଚାପ ପକେଇକିରି ଆଜି ପର୍ଯ୍ୟନ୍ତ ପିହୁ ଅପହରଣ ଘଟଣାକୁ ଚାପିକି ରଖିଲେ। ତ ଘଟଣା ହେଉଛି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାର 1.5 ମାସ ହେଲା ସରକାର କରିଛି, ତ ଆମେ ବିଭିନ୍ନ ପ୍ରକାରର ଦାବି ଜଣାଉଛୁ। ତ ପିହୁ ଅପହରଣ ଘଟଣାରେ ଆମେ ବି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଦାବି ଜଣାଇଛୁ, ମୁଖ୍ୟମନ୍ତ୍ରୀଙ୍କ ଜ୍ଞାତରେ ଏଇଟା ଅଛି, ତ ମୁଖ୍ୟମନ୍ତ୍ରୀ ତା ଉପରେ ବିଚାର କରିବେ ବୋଲି ଆମର ଆଶା ବିଶ୍ୱାସ ଅଛି। ନିହାତି ଭାବରେ ଆଗାମୀ ଦିନରେ କ'ଣ ହେଉଛି ଦେଖାଯିବ, କିନ୍ତୁ ଆଜି ପିହୁ ଅପହରଣ ଘଟଣା ଯଦି 4 ବର୍ଷ ପୁରୀ 5 ବର୍ଷ ଚାଲିଛି, ସେଥିପାଇଁ ସମ୍ପୂର୍ଣ୍ଣ ମାତ୍ରାରେ ଦାୟୀ ବିଜୁ ଜନତା ଦଳର ସରକାର ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଏ ଘଟଣାକୁ ବାରମ୍ବାର ପ୍ରୋଟେଷ୍ଟ କରାଯାଇଛି, ବାରମ୍ବାର ତାଙ୍କ କାନକୁ ନିଆଯାଇଛି, ବିଜୁ ଜନତା ଦଳର ଯେତେ ମନ୍ତ୍ରୀ ଅଛନ୍ତି ସମସ୍ତଙ୍କୁ ନିଆଯାଇଛି। ଏମିତିକି ଯେ ସେତେବେଳର ଶ୍ରମ ମନ୍ତ୍ରୀ ଥିଲେ ସୁଶାନ୍ତ ସିଂ, ସେ ପିହୁର ମା ଏବଂ ପୀଡିତ ମା ମାନଙ୍କୁ କହିଲେ ଯେ ଏମାନେ ମିଡିଆରେ ହାଇଲାଇଟ୍ ହେବା ପାଇଁ ଆସି ଏଠି ଅପପ୍ରଚାର କରୁଛନ୍ତି। ଏଇଟା କ'ଣ ମିଡିଆରେ ହାଇଲାଇଟ୍? ଗୋଟା ଝିଅ ଆଜି ପର୍ଯ୍ୟନ୍ତ ଶିଶୁକନ୍ୟାଟି ନିଖୋଜ ହେଇଛି, ଏଇଟା ପାଇଁ ଦାୟୀ କିଏ? ସେଇ ବିଜୁ ଜନତା ଦଳର ସରକାର ଦାୟୀ। ଆଜି ନବୀନ ବାବୁ ତା ପାଇଁ ଉତ୍ତରଦାୟୀ, ଆଜି ପିଉ ମିଳୁନି ତା ପାଇଁ ଉତ୍ତରଦାୟୀ ହେଉଛନ୍ତି ନବୀନ ବାବୁଙ୍କ ସରକାର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।